ଗୋଟେ ଗାଁରେ କମଳା ନାମକ ଏକ ମହିଳା ତାଙ୍କ ଦୁଇ ପିଲାଙ୍କ ସହିତ ରହୁଥାନ୍ତି, ଚୁନୁ ଆଉ ମୁନୁ। ଚୁନୁ ମୁନୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଖେଳିବା ପାଇଁ ଯାଆନ୍ତି। ମୁନୁ କହିଲା, ମା, ଆମେ ଯାଉଛୁ ଖେଳିବା ପାଇଁ। ମା ଚୁନୁ ମୁନୁଙ୍କୁ କହିଲେ, ଠିକ୍ ଅଛି, ତୁମେମାନେ ଯାଅ, ହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସିବ। ଏହାପରେ ଦୁହେଁ ଚାଲିଗଲେ ଖେଳିବା ପାଇଁ। ଦୁହେଁ ପଡ଼ିଆରେ ଫୁଟବଲ୍ ଖେଳୁଥାନ୍ତି। ଏହି ସମୟରେ ବଲ୍ଟି ଗଡ଼ିଗଲା ଏକ ସୁନସାନ ଘର ଆଡ଼କୁ। ଗାଁ ଲୋକେ କୁହନ୍ତି, ସେ ଘରେ କାଳେ ଅତୃପ୍ତ ଆତ୍ମାର ବାସ ଅଛି। ସେହି ଘରେ ଏକ ଡାହାଣୀ ବାସ କରେ। ଚୁନୁ ମୁନୁ ତାଙ୍କ ବଲ୍ ଆଣିବା ପାଇଁ ସେ ଘର ଆଡ଼କୁ ଯିବା ପାଇଁ ସ୍ଥିର କଲେ ଏବଂ ଧୀରେ ଧୀରେ ଚାଲି ସେ ଘର ଆଡ଼କୁ ଗଲେ। ହେଲେ ଏ କ'ଣ? ଘର ଆଗରେ ତ ବଲ୍ ନାହିଁ। ବଲ୍ଟି ଗଲା କୁଆଡ଼େ? ବଲ୍ଟି ତ ଏଇଠାକୁ ହିଁ ଗଡ଼ି ଆସିଥିଲା। ମୁନୁ ଚୁନୁକୁ କହିଲା, ଦିଦି, ବଲ୍ଟି ତ ଏହି ଘର ଆଡ଼କୁ ହିଁ ଗଡ଼ି ଆସିଲା, ହେଲେ ବଲ୍ଟି ଗଲା କୁଆଡ଼େ? ହୁଏତ ଏଇ ଘର ଭିତରକୁ ଚାଲି ଯାଇଥିବ। ଚାଲ ଆମେ ଭିତରେ ଦେଖିବା। ଚୁନୁ ଅରାଜି ସତ୍ତ୍ୱେ ମୁନୁ ସହିତ ସେ ଘର ଭିତରକୁ ପ୍ରବେଶ କଲା। ହଠାତ୍ ସବୁଆଡ଼ର କବାଟ ବନ୍ଦ ହେଇଗଲା। ଚୁନୁ ମୁନୁ ଦୁହେଁ ଡରିଗଲେ। ଆଉ ଏହି ସମୟରେ ଘର ଭିତରୁ ମାଡ଼ି ଆସିଲା ଏକ ଅତୃପ୍ତ ଆତ୍ମା, ଯିଏକି ସେହି ଘରେ ବାସ କରୁଥିଲା। ଅତୃପ୍ତ ଆତ୍ମାଟି କହିଲା, ତମେମାନେ କିଏ? ତମେମାନେ ଏଠିକି କାହିଁକି ଆସିଛ? ଏହି ଘରକୁ ଯିଏ ଥରେ ପ୍ରବେଶ କରିଛି, ଏହି ଘରୁ ଆଉ କେବେ ଜୀବନ୍ତ ବାହାରିନି। ତମେ ଦୁହେଁ ଆଜି ହେଉଛ ମୋର ଶିକାର। ଏହା ଶୁଣି ଚୁନୁ ମୁନୁ ଦୁହେଁ ଡରିଗଲେ ଏବଂ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଚୁନୁ ଦୌଡ଼ି ଦୌଡ଼ି ଏକ ଭଙ୍ଗା କୋଠରୀରେ ଯାଇ ପ୍ରବେଶ କଲା। ଆଉ ସେଇ କୋଠରୀରେ ଥିବା ଏକ ଟେବୁଲ ଉପରେ ତାର ନଜର ପଡ଼ିଲା। ହଠାତ୍ ଚୁନୁ ଏକ ବହି ଖୋଲି ଦେଖେ ତ ସେହି ଅତୃପ୍ତ ଆତ୍ମା କିଭଳି ଭାବରେ ମୁକ୍ତି ପାଇବ ତାର ମାର୍ଗ ଲେଖାଯାଇଛି। ଚୁନୁ କାଳ ବିଳମ୍ବ ନ କରି ଜୋରେ ଜୋରେ ସେଇ ମନ୍ତ୍ର ସବୁ ପଢ଼ିବାକୁ ଲାଗିଲା। ହଠାତ୍ ସେଇ ଅତୃପ୍ତ ଆତ୍ମାଟି ତଳେ ପଡ଼ିଗଲା ଏବଂ ସେହି ଅତୃପ୍ତ ଆତ୍ମାଟି ମୋକ୍ଷ ପାଇଗଲା। ଏହି କଥାଟି ଯେତେବେଳେ ଗାଁରେ ସବୁଆଡ଼େ ପ୍ରଘଟ ହୋଇଗଲା, ସମସ୍ତେ ଚୁନୁମୁନୁଙ୍କ ସାହସକୁ ସାବାସି ଦେଲେ।